ମିଠା ଆଣିବା ପାଇଁ ଯାଇଛନ୍ତି। पूजा हुए ये यहाँ मंदिर तो फ्रेंड्स फाइनाली आसिक आम घर पहुँची गलु मैंने आम घर आस पहुँची गलु पहुँची गलु से फोन देखुंट आठ बस रोष सेपटे चलती माँ कर रोसपर खाई मंदिरा खाई सारापर आप तो फ्रेंड्स मुझे आसिक पहुँची गली आम घर पहुँची गली माँ तर ये रोष कर चूलीर कर गैस रहा कर खरार भल लगे ना तेज आम सब बस खाऊ बाप खाई आम माँ आई सब खाई मो नाई किसी रखना दिए फ्रेंड्स मुझे सुइकी उठी सारे उठी सर कि भल लग ना मैंने खरारे आसले तो से बाड़ी बुलू मु देखु ये बाड़ी ये पचपटे देख पारे गोटे गड़िया अच्छी गड़ियाटा मानने से आमर माछ भी छड़ा है ये देखिपे बैगण मैं बैगण तो सरी गला बंधाकोबी बंधाकोबी आउ टमाटो भी होती कदमी गच सब भी सब बापा आईडिया सब सब लगे तो बाहर थंडा पवन दूसरी तो से बुलू भाई ने भी सपोर्ट्रे क्या कथा हो गए एवं खरा जा चलतु आम बाड़ी बुलवापर माँ सागर कथा देखु आम बाड़ी पूरा यूठू पूरा स्टार्टिंग माने यूठू ही स्टार्टिंग आम बाड़ी पूरा यूठू ये गड़िया बहुत सारा माछ छड़ाई पा कमी किंतु मैं बहुत गहे मानने कौन गभीर बहुत सब नड़िया गछ ये चलतु ये बैगण है देखिए आप बैगण गच गुड़ा बैगण बाड़ी बैगण सब ये बैगण टमाटो ये सब फूल गई सब मु लगे थी माँ मिसे लगे थे फूल हाटी भी फूल हो सब आम माँ झीव आईडिया क्या बापा फूल गए लगाते आम सब लगाऊ
ଆଉ ଦେଖିବାର ଛୁଏ ସେଠି ଆମର ସିନା ବିଲେଇ ଥିଲା ଦେଖଉଥିଲି ଏଠି ମୋ ବାପ ଘରେ ବି ଏଠି ଆମର ବିଲେଇ ଏତେ ସାରା ବିଲେଇ ଦେଖ ଆଉ ଗୋଟେ ଦେଖ କେମିତି ପଡ଼ିଛି ଦେଖ ମାନେ ସିଏ ଖାଲି ଗୋଡ଼ରେ ଘସି ହବ ଆସିକି ଗେଲ ହବା ପାଇଁ ହଁ ଶୋଇ ପଡ଼ୁ ସେ ଶୋଇ ପଡ଼ିଲା ଦେଖ କେମିତି ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ଏତେ ସଜ ପଜ ହେଇଛି କାହିଁକିନା ଆଜି ମୋର ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି ତ ସେଥିପାଇଁ ମୁଁ ଏତେ ସଜବାଜ ହେଉଛି ସଜବାଜ ହେଉଛି ଏତେ କମ୍ପ୍ଲିଟ୍ ହେଇନି ମୋର ହବ ହେ ସେଟା ପରେ ଦେଖିବା ତ ଫ୍ରେଣ୍ଡସ୍ ମୁଁ କହୁଥିଲି ଯେ ମୋ ମାଆଙ୍କୁ ଦେଖେଇମି ବୋଲି ମାନେ ବାପାଙ୍କୁ ବି ଦେଖେଇମି କିନ୍ତୁ ମାନେ ମାଆର କିଛି କାମ ଥିଲା ସେଥିପାଇଁ ସେ ବାହାରକୁ ଯାଇଥିଲା ତାର କାମ କ'ଣ କରୁଥିଲା ଇଏ ହେଉଛନ୍ତି ମୋ ମା ସେ ଏବେ କାମ ସବୁ କମ୍ପ୍ଲିଟ୍ କରିଦେଇକି ସେ ଆସିଛି ଆଉ ମୁଁ କହିଲି ନା ମୁଁ ମ୍ୟାରେଜ୍ ବି ମୋ ସାଙ୍ଗକୁ ସାଙ୍ଗର ମ୍ୟାରେଜ୍ ଅଛି ଯିମି ଆଉ ସେଇଥିପାଇଁ ମୁଁ ଏତେ ସଜବାଜ ହେଇଛି ଆଉ କହ କିସ କହ ମୁଁ ଏତେ ଦିନ ପରେ ଆସିଛି କେଳ କ'ଣ ଲାଗୁଛୁ କହ କହୁନୁ କହ ଭଲ ଲାଗୁଛି ଛୁଆ ଆଉ ଝିଅ ଏତ ଦିନ ପରେ ଘରକୁ ଆସିଛି ଆଉ ବାପା ମାଆକୁ ନିହାତି ଟିକେ ଭଲ ଲାଗିବ ସିଏ ମୁଁ ଆସିନେ ତାର ଭାରି ଖୁସି ହେଲା ବହୁତ ଖୁସି ସିଏ ତ ମାନେ କେଇଟି କିସ କରିବ ତା ମାନେ ଧାରା ବାହାରେ ଠିକ କରିବ ସେ ପୁରା ନାଚିବ ସିଏ ମାନେ ଖୁସିରେ ଏତେ ମୁଁ ଆସିଲା ପରେ ଆଉ ଏତେ ଦିନ ପରେ ଆସିଲି ଆଉ ବହୁତ ଖୁସି ତ ଫ୍ରେଣ୍ଡସ୍ ମୁଁ ଯେ କହୁଥିଲି ମୋ ସାଙ୍ଗର ମ୍ୟାରେଜ୍ ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ ମୋର ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ଏଠି ଆମେ ଆସିକି ଠିଆ ହେଇଛୁ କାହିଁକିନା ୱେଟ୍ କରୁଛୁ ଆଉ ବହୁତ ସାଙ୍ଗ ଅଛନ୍ତି ସେମାନେ ଆସୁଛନ୍ତି ଭାଇନା ତାଙ୍କୁ ନେଇକି ଆସୁଛନ୍ତି ଆମେ ଏଠି ୱେଟ୍ କରୁଛୁ ତାଙ୍କ ଗେଟ୍ ପାଖରେ ଆସିକି ଏଠି ୱେଟ୍ କରୁଛୁ ତ ସେମାନେ ଆସିଯାଆନ୍ତୁ ତାପରେ ଯିବା ତ ଫ୍ରେଣ୍ଡସ୍ ଆମେ ବାକି ସାରା ଫ୍ରେଣ୍ଡସ୍ ଆସିକି ପହଞ୍ଚି ଯାଇଛୁ ଯେଉଁ କହୁଥିଲି ମୋ ସାଙ୍ଗର ମ୍ୟାରେଜ୍ ଅଛି ବୋଲି ତ ଆମେ ଚାରି ଜଣ ଆସିକି ବସି ଯାଇଛୁ ହେଲା ଆହୁରି ଅଛନ୍ତି ନା ଆଉ ଦୁଇ ଜଣ ଅଛନ୍ତି ଆର ଏଇ ସାଙ୍ଗର ତା ଭଉଣୀ ଛୋଟ ଭଉଣୀ ଆଉ ଗୋଟେ ସାଙ୍ଗ ଆସିବ ତାପରେ ଗଲାପରେ ବାକି ଯିବା ଏଠି ଆସିକି ପହଞ୍ଚିଛି ଇଏ ମୋର ଗୋଟେ ବହୁତ ଭଲ ସାଙ୍ଗ ଆଉ ତାର ଭାଇ ମାନେ ଯିଏ ମୋର ମାନେ ମ୍ୟାରେଜ୍ ମେହେନ୍ଦି କରିଥିଲା ଇଏ ଆଉ ଏଇଠି ଆମେ ସବୁ ଏବେ ବସିଛେ ଆସିକି ରେଷ୍ଟ ନେଇଛେ ଖାଇ କରିକି ଆସିକି ତା ପାଖରେ ଏଣ୍ଟ୍ରିଟା ମୁଁ ଭିଡ଼ିଓ କରିପାରିଲିନି କାହିଁକି ନା ବହୁତ ଭିଡ଼ ଥିଲେ ଲୋକ ଏବେ ଟିକେ ଫାଙ୍କା ହେଲାଣି ଆଉ ଯିବା ଯାଇକି ସେଠି ଦେଖିବା ତ ଫ୍ରେଣ୍ଡସ୍ ସିଏ ତା ଷ୍ଟେଜ୍ରୁ ଉଠିକି ଆସିକି ଏଠି ସେ ତା କ'ଣ ମାନେ ତା'ର କ'ଣ ବିକ୍ରି ହେଇଥିଲା ଏସବୁ ହେୟାରଷ୍ଟାଇଲ୍ ବିକ୍ରି ହେଇଥିଲା ସେ ଆସିକି ଏଠି ସଜି କରୁଥିଲା ତ ସେଥିପାଇଁ ମୁଁ ତା ପାଖକୁ ପଳେଇ ଆସିଛି ଆଉ ମୁଁ ଆସିଛି ତତେ କେମିତି ଲାଗୁଛି କେତେ ପରେ ଆସିଛି ତତେ କେମିତି ଲାଗୁଛି ଖୁସି ଲାଗୁଛି ଖୁସି ଆଉ ତା ଭାଇନା କହିଲିନି ଯିବା ପାଇଁ ଘରକୁ ଯିବା ପାଇଁ ସିଏ ପୁରା ରାଗିକି ଚିଡ଼ିଗଲାଣି ମାନେ ଘରକୁ ଯିବା ପାଇଁ ଆଉ ହ୍ୟାପି ମ୍ୟାରେଜ୍ ଲାଇଫ୍ ଖୁସିରେ ରହିବ ହେଲା ଥ୍ୟାଙ୍କ ୟୁ ତ ଫ୍ରେଣ୍ଡସ୍ ଆସିକି ଘରେ ଆସି ପହଞ୍ଚିଗଲୁ ଏବେ ରାତି ହେଇଗଲାଣି ଟାଇମ୍ 11:30 ବାହାରିଲାଣି ସେ ସାଙ୍ଗଟା କହୁଥିଲା ଯେ ବର ଆସିଲା ପରେ ଯିବା ବୋଲି ମୁଁ ତାକୁ ବୁଝେଇକି ପଳେଇ ଆସିଲି ମୁଁ ନାଇଁ ଏମିତି ଆମକୁ ବି କାଲି ଘରକୁ ଯିବାର ଅଛି ନା ତ ଟାୟାର୍ଡ ଲାଗିଲାଣି ବହୁତ ସେଥିପାଇଁ ଆମେ ପଳେଇ ଆସିଲୁ ବାଏ ବାଏ ଟାଟା ଜୟ ଜଗନ୍ନାଥ